जोहार मुझे आपण मान रजत कुमार पणिग्राही माटिर कला कुटुम ई भाग थी आपण मान को भेटे दोछे से पुरखा प्रतिभा आमर ओडिशा रो पश्चिम ओडिशा रो बरगढ़ जिलार घेस रे जन्म ताकर 1950 मसीहा मार्च 31 तारीख जहार लेखा रे अछे अमर माटिर कथा अमर माटिर कथानी अमर माटिर कथानी कैसे विश्व दरबार रे पहुंचे पारिछन आउ पद्मश्री उपाधि रे सम्मानित हे पारिछन से अमर पुरखा प्रतिभा के जानमा देखमा बुझमा तांकर दैनंदिन जीवन केंता कटु छे जानमा ई अमर माटिर कला भाग रो ई वीडियो माध्यम रे तो आपण मन को आउ थरे कहि रखु छे जिन प्रतिभा की आज अमर गर्व अमर माटिर गर्व तांकु माटिर कला भेटे दो छे खाली पद्मश्री सम्मान नहे से श्रीक्षेत्र सम्मान होलिया आउ कितनी सम्मान रे सम्मानित हेछन तो दर्शक बंधु आसन माटिर कला परिवार आपण मानकु कुटुंब आपण मानकु भेटे दोछे से पुरखा प्रतिभा लोक कबिरत्न पद्मश्री हलधर नाग को सकाल पहला उतारू माटिर कला कुटुंब पहुंची जैथिला से बरगढ़ जिलार घेस गाँ के पूर्व दिगे सुरुज उदी आसी करी आज्ञाकर पाके डाकरा देला से समिया थी आज्ञा बाहरी ताकर खेत कबार थी लागी पड़ले इटा थी दिनर ताकर कबार सकाल पहला उतारू खेत काम थी लागी पड़सन माइट संगे अंग भिड़ी करी से ताकर खेत कबार दिनर तमाम से करसन आपण मने देखी पारुथिबे केंता तांकर डुली थी खेत थी से धान गच मानकु ताकर किड़े सुंदर करी करी ताकर खेत रे मजी जाइछन तो दर्शक बंधु आपण मने निश्चय आज्ञांकर फी दिन र कबार जानी पारुछन आओ खेत कबार सारला उतारु से भिड़ी जाएसन तांकर कुटुम रो भाधाणी दिके जेन्ने की जुए चले करी तांकर कुटुम रो कबार भात अधान बसी जेन्ने की कुटुम लोग किड़े सुंदर करी किड़े सुखे खाई करी दुई मुठा रहसन इतारु तारु माटिर कला कुटुम पहुंची जैथिला हलधर साधना कुटीर घेस के जेन्ने की तांकर कवितार लेखनीर परिचय सृष्टि हेथिला पहला करी तांकर लेखा डोडो बरगच आपण माने देखि पारुथिबे से डोडो बरगच आज्ञांकर लेखा लेखुथिबार बखरानु गुटे दुरुस आपण मानकु आमे देखौछु निश्चय आपण माने देखि पारुथिबे आउ श्री हलधर नाग आज्ञा प्रणब मुखर्जी आमर राष्ट्रपति आज्ञानु जिन सम्मान पाइछन पद्मश्री सम्मान आपण मानके आमे देखौछु आउ किड़े सुंदर करी आपण माने प्रणब मुखर्जी आज्ञांकर ठानु से पद्मश्री उपाधि पाइला समिया थी हृदयस्पर्शी गोटे समिया के आपण मानके देखेछु तो दर्शक बंधु इहा दे समिया हे छे अमर से पुरखा कवि लोक कवि रत्न पद्मश्री हलधर नाग आज्ञांकु भेटे दोछु माटिर कला कुटुम आपण मानकु भेटे दोछे जोहार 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 तो निश्चय समस्त जानथिबे एबे का अमर ई पुरखा कवि जे कि भारत सरकार नो पद्मश्री उपाधि रे सम्मानित हेछन से जाय के आमे पहुंची जाइछु भिन्न रकमर आमे प्रश्न हिसाब रे आज्ञांकु पचरामा पहला मु पचरावा ले चाहू छे केभनु आज्ञा आपण मूल कले ई लेखा लेखा तो 1990 रु मूल कर छे
ଆଜ୍ଞା 1990 ମୂଲ କରିଛେ ଆଉ ଏତିକି ଦିନ ତ ଚାଲିଛେ ଲେଖା ଲେଖି ଆଜ୍ଞା ତ ଇ ଲେଖା ଯେନ୍ ଲେଖୁଛନ୍ ପ୍ରାୟ ଆମେ ଦେଖୁଛୁଁ ସବୁ ଆମର ମାଟିର କଥା ଆମର ମାଟିର ଗାନ ଆମର ମାଟିର ପରମ୍ପରା କଳା ଇସବୁ ଆପଣଙ୍କର କବିତାରେ ରହିସି ଆପଣଙ୍କର ଲେଖନୀ ଯେତେବେଳେ ଚଲାସନ୍ ଆମର ମାଟିର କଥା ସବୁ ଆପଣ ସେ ଜାଗାରେ ବକ୍ତବ୍ୟ ତାଙ୍କର ଲେଖସନ୍ ଆପଣ ତ ଆମେ ଏଇନେ ବୁଝିବାର ଲାଗି ଆମେ ଆଜ୍ଞା ପଚରାମୁ କାହାରନୁ ଏସବୁ ପ୍ରେରଣା ପାଇଥିଲେ ଯେନ୍ 1990 ମସିହାରୁ ଆପଣ ମୂଲ କରିଥିଲେ କିଏ ଆପଣଙ୍କୁ ପ୍ରେରଣା ଯୋଗାଇଥିଲେ କବିକେ ପ୍ରକୃତି ପ୍ରେରଣା ଦେସି ପ୍ରକୃତି ଠାନୁ କବି ପ୍ରେରଣା ପାଇସି ଫେର୍ ବି ଲେଖବାର ଲାଗି ଆମର ଅଭିମନ୍ୟୁ ସାହିତ୍ୟ ସଂସଦ ମୂଲ କଲେ 90 ଗୋଟେ ସାହିତ୍ୟ ସଂସଦ ଖୋଲିଲେ ସେନୁ ମୁଁ ଆଗରୁ ଗୀତ ଗୁତା ଗାଉଥିଲି ଲେଖୁଥିଲି ଲୋକଗୀତ ଗୁଡ଼ାକ ଡାଲଖାଇ ରସରକେଲି ମହିଳାଜଣ ଧୁନକେଲି ଗୀତ ହଲିଆ ଗୀତ ନାନାଦି ରକମର ଗୀତ ଗୁଡ଼ାକ ଗାଉଥିଲେ ଆମର ଲୋକ କଳାର ଗୀତମାନେ ଆଉ କବିତା ଲେଖବାର ଲାଗି ସେମାନେ ପ୍ରେରଣା ଦେଲେ ଆଉ କବିତା ଲେଖବାର ଆରମ୍ଭ କଲି ଆର୍ ପହଲା ହେଇକିରି ସମ୍ବଲପୁରର ଆର୍ଟ ଏଣ୍ଡ ଆର୍ଟିଷ୍ଟରେ ପହଲା ପ୍ରକାଶିତ ହେଲା ସେ କବିତା ଆଜ୍ଞା ତ ଯେନ୍ କବିତା ଲେଖିଥିଲେ ତାର ପ୍ରକାଶନ ହେବାର ପ୍ରକାଶିତ ହେବାର ଆଘରନୁ ଆପଣଙ୍କୁ ଲାଗୁଥିଲା କି ମୋର କବିତା ଗୋଟେ ପ୍ରକାଶିତ ହେଇସାରିଲା ପରେ ମୋତେ ଆଉ ଟିକେ ପ୍ରେରଣା ଦେବା ଏନ୍ତା କିଛି ଲାଗିଥିଲା ନାଇଁ ହେନ୍ତା କିଛି ମୁଇଁ ତ ପ୍ରକାଶିତ ହେବା ବୋଲି ଭାବିନିଥି ଆଚ୍ଛା ତ ଆପଣଙ୍କର କହିବାର ହିସାବରେ ଆମର ଏ ଘେସ ଗାଁ ଘେସ ମାଟି ବହୁତ କଳାକାରକେ ଜନ୍ମ ଦେଇଛେ ସେନୁ ଆପଣ ଜନ୍ମ ନେଇଛନ୍ ତ ଇ ମାଟିର ଏନ୍ତା କିଛି କଳା ଏନ୍ତା କିଛି ସଂସ୍କୃତି ପରମ୍ପରା ଅଛେ ଯେନ୍ଟାକି ଆଉ କିଛି କଳାକାରକେ ଜନ୍ମ ଦେଇକରି ସେମାନେ ବି ବିଶ୍ୱ ଦରବାରରେ ନାଁ ରଖିପାରିବେ ଏନ୍ତା ଆପଣ ଭାବୁଛନ୍ କିଛି ହଁ ହଁ ଭାବୁଛେ ଆହୁରି କଳାକାର ବାହାରୁଛନ୍ ଆହୁରି ମାନେ ସଂସ୍କୃତି ପ୍ରେମୀ ବାହାରୁଛନ୍ ଯେନ୍ମାନେ କି ଆମର ମାଟି କଳା ସଂସ୍କୃତି ଆହୁରି ଉଚ୍ଚାକେ ନେଉଛନ୍ ଲେଖୁଛନ୍ ବି ଲେଖକମାନେ ନୂଆ ନୂଆ ଯୁବପିଢ଼ି ଲେଖକମାନେ ବାହାରି ଆଉଛନ୍ ଆଉ ଆଇବା ଦିନକେ ସେମାନେ ବହୁତ ଲେଖାଲେଖି କରି ଉକିଆକେ ଯିବେ ବୋଲିକରି ମୁଇଁ ଆଶା କରୁଛେ ନିଶ୍ଚେ ଆପଣଙ୍କନୁ ଆପଣଙ୍କର ମୁହଁନୁ ଆମେ ପଦେ ଶୁଣିବାର ଲାଗି ଚାହୁଁଛୁ କି ଆମର ଇ ପଶ୍ଚିମ ମାଟିର ଲୋକକଳା ଭିନ୍ନ ସବୁଠାରେ ଉଚ୍ଚରେ ଅଛି ତ ଆପଣଙ୍କର ହିସାବରେ ଲୋକକଳା କହିଲେ କାଣା ବୁଝୁଛନ୍ ଲୋକକଳା ମାନେ ଲୋକର ଟୁଣେ ଯେନ୍ଟା ଉତରି ଆସି ଲୋକ ଟୁଣେ ଟୁଣେ ସେଟା ହେଉଛେ ଲୋକଗୀତ ଲୋକଗୀତ ଆର୍ ଲୋକକଳା ଯେନ୍ଟା ଯେନ୍ ନାଚି କେହେ ଆସିକରି ଶିଖେଇ ନେଇ ଦିଅ ସେଟା ଆବାହନ ମାନ କାଲୁ ଉତରି ଯାଇଛେ ଯେନ୍ତାକି ଲହକି ହେଲା କର୍ମା ହେଲା ଡାଲଖାଇ ରସରକେଲି ମାଇଲା ଜଡ଼ ଯେନ୍ତା ନାଚି ଆଇଛନ୍ ସେନ୍ତା ନାଚ୍କେ ଲୋକକଳା କୁହାଯାଏସି ନିଶ୍ଚେ ତ ଆଜିର ସମିଆଥି ଆଧୁନିକ ପରମ୍ପରା ଆଧୁନିକ ସଂସ୍କୃତି ଇ କଳା ଆମର ପୁରାତନ ପୁରୁଖା ଆଦିମ କଳାକେ ମାଡ଼ି ବସିଛେ ତ ସେ ସମିଆଥି ଆମେ କେନ୍ ରୂପରେ ଆମର କଳାକେ ବଞ୍ଚେଇ ପାର୍ମା ସେ ବିଷୟରେ ସେ ବାବଦେ ଆପଣ ଦୁଇ ପଦ କିଛି କହୁନ୍ କଳା ଆର୍ ସଂସ୍କୃତି ଦୁଇଟା ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତା ଯେନ୍ କଳା ଗୁଡ଼ାକ ଥିସି ସେଟା ସଂସ୍କୃତି ଏ ନିଶ୍ଚେ ସଂସ୍କୃତିକେ ନେଇକିରି କଳା କଳାଟା ତାର ସୁଖେ ନି କହୁନା ଆମର ମଞ୍ଚ ଉପଯୋଗୀଟା କଳା ନହିସେ ଲୋକ କଳାଟା ମଞ୍ଚ ଉପଯୋଗୀ କଳା ନହିସେ ବିଭିନ୍ନ ଟାଇମ୍କେ ବିଭିନ୍ନ ସମିଆକେ ଆମର ଲୋକ କଳାମାନେ ପ୍ରଦର୍ଶିତ କରାହେସି ଯେନ୍ତାକି ଦଶହରା ମାସେ ଡାଲଖାଇ ଭୂତ ମାସେ କର୍ମା ଆଉ ଯେନ୍ତାକି ଚୈତ ମାସେ ଡଣ୍ ଆଉ ଇଏଟା ହଉଛେ ବିହା ସିଜନ୍କେ ବିହା ସମିଆକେ ଯେନ୍ତାକି ଲହକି ଏନ୍ତା ଗୀତ ଲୋକ କଳା ଗୁଡ଼ାକ ଅଛେ ଆଉ ବିଭିନ୍ନ ସିଜନ୍ରେ ସେଟା ହଉ ନିଶ୍ଚେ ତ ଆଜି ଆଜିର ଏ ସମିଆଥି ନୂତନ କଳାକାରମାନେ ନୂଆ କଳାକାରମାନେ ନୂଆ ସବୁ ଧରି ବସୁଛନ୍ ନୂଆ କଳାକେ ଧରି ବସୁଛନ୍ ନୂଆ ବାଦ୍ୟକେ ଧରି ବସୁଛନ୍ ତ ଆଘର ଲୋକବାଦ୍ୟ ଆର୍ ଆଜିର ବାଦ୍ୟ ଭିତରେ କାଣା ପାର୍ଥକ୍ୟ ଅଛେ ଆଜିର ବାଦ୍ୟ କାଣା ହଉଛେ ଯେନ୍ଟା ମାନେ ଡଣ୍ଢୋଲ ଥିଲା ଲହପେଇକିରି ବଜାଉଥିଲେ ଡଣ୍ଢୋଲ ସେଟା ଡଣ୍ଢୋଲ ପାଣ୍ଡଣ ଯେତେବେଳେ ଆଉଥିଲେ ଗାଁ ଗାଁ ବୁଲୁଥିଲେ 21 ଯେନ୍ ବୁଲୁଥିଲେ ଚୈତ ମାସେ ସେ ଡଣ୍ଢୋଲ ପାଞ୍ଚ ପାଲି ଡାବି ଯାଉଥିଲା ଇହାଦେ ଢୋଲ୍କେ ଛୋଟ୍ କରି ନେଉଛନ୍ ମୁନା ଭିତରେ ଭରିକରି ଆଉଛନ୍ ଆର୍ ସେ ମାଇକ୍ର ସାମ୍ନେ ଟିମିସ୍ ଟିମିସ୍ ବଜାଉଛନ୍ ସେଟା ଡଣ୍ଢୋଲ ନୁହେଁ ସେ ସେଟା ଦୁସରା ବାଦ୍ୟଟି ସେ ଶବ୍ଦ ନିର୍ଗତ ନି ହୁଏ ସେଟା ବିକୃତ ହେଇଗଲା ଯେନ୍ ମାନ୍ଦଲ କି ଲହପେଇକରି ବଜୁଥିଲେ ତୁର୍ ଶବ୍ଦ ଯେନ୍ ବାହାରୁଥିଲା ସେଟା ଆର୍ ନେଇନ ଇହାଦେ ତାକର ସଜେ ଏଡ଼କିଟେ ମାନ୍ଦଲ ବନଉଛନ୍ ଆର୍ ଧାଙ୍ଗ ତାଙ୍ଗ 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 ଧାଙ୍ଗ ତାଙ୍ଗ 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 ବଜାଉଛନ୍
ସେ ତୁର୍ ଶବ୍ଦ ନିର୍ଗତ ନେଇ ହେବା, ତଦ୍ୱାରା ଏଇ ସଂସ୍କୃତିଟା ବିକୃତି ହେଇଯାଉଛି। ନିଶ୍ଚୟ ତ ଆମକୁ ସେ ଲୋକ ବାଇଦକେ ଧରବାର ଲାଗି ପଡ଼ବା। ଆମକୁ ସେ ଲୋକ ବାଇଦ ଧରିକରି ଯେନ୍ ହିସାବରେ ବଜାସନ୍ ପୁରୁଷାନୁ ଆମକୁ ଶିଖବାର ଲାଗି ପଡ଼ବା। ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ମୁହଁନୁ ଗୋଟେ କବିତା ଶୁନ୍ମା, ଯେନ୍ କବିତା ଆପଣମାନେ ଶୁନ୍ବାର ଲାଗି ଏତେବେଲୁ ଟାକି ବସିଛନ୍, ସେ କବିତା ଏବେ ଶୁନ୍ମା। ତ ଆଜ୍ଞା କିଛି ଗୋଟେ କବିତା ଆମର ଦର୍ଶକ ବନ୍ଧୁକେ ନିଶ୍ଚୟ ଶୁଣାବେ। କାବ୍ୟ କବିତା ତ ବହୁତ ଲେଖିଛେ, ହେଲେ ଆମର ସଂସ୍କୃତି ପରମ୍ପରାକେ ଧରିକିରି ଯେନ୍ କବିତାମାନେ ଅଛେ ତାର୍ ଭିତରୁ ଗୋଟେ ଜୁଆପୁନି, ଜୁଆପୁନି ଯେନ୍ଟାକି ଦଶରା ପୁନି, ପୂର୍ବ ଓଡ଼ିଶାତି କହେସନ୍ କୁଆଁର ପୁନେଇ, ଆମେ କହେସୁ ପଶ୍ଚିମ ଓଡ଼ିଶାରେ ଜୁଆପୁନି। ବେଲ୍ ବୁଡ଼ି ଗଲା ଡୁଙ୍ଗୁରି ସେଫାଲେ ଫୁଟିଗଲା କୁଏଁ ଫୁଲ, ବେଲ୍ ବୁଡ଼ି ଗଲା ଡୁଙ୍ଗୁରି ସେଫାଲେ ଫୁଟିଗଲା କୁଏଁ ଫୁଲ, ରାଞ୍ଜର ଉପରେ ଫୁଟି ଜହ୍ନି ପୁଲ ହସୁଥାଏ ମୁଲ ମୁଲ, ଫକ କପରା କାଏଁ ସ୍ଫୁଲ ତ ଦୂରି ଆଣି ସବୁ ଠିଆ, ଆଟର ସିରିଏଲ ଫୁଲ ସାଙ୍ଗେ ଧୁଇ ଧୁଇକି ତ ଦେଖା ଚାହା, କଲିଆ ବାଦଲେ ଧୋପ ଫର ଫର ବଙ୍କୁଡ଼ି ଗଲେ ହୁଦେ, ଗାଁ ବୁଝାକୁଲି ପିଲାଏ ଗଗେଲେ ବକୁଲ ଦେ ବକୁଲ ଦେ, ମଶାନ ପଦାଥି କୁଲିହା ଭୁକଲା ଚରୁହା ଢୁକାଲା ଗାଏ, ତୁଳସୀ ଚଉରା ଠାନେ ଆଇ ବୁଢ଼ି ସ୍ୱାଲତା ତେ ଯୋଉ ଥାଏ, ଜନ ଉଦି ଗଲା ଡଲା ହେଡ଼େ ହେଇ ରାତ କିଆ ଫୁଲିଆ, ବାଟଘାଟ ସବୁ ପରଛା ଦିଶିଲା ଦିନ ବାଗି ରୁଖିଆ, ଧିନାକ ଧାତୁରୁ ତିନାକ ଧାତୁରୁ ବାଜି ଉଠିଲା ମାନ୍ଦଲ, ଏକାଦଶୀ ଦିନେ ସରିଛେ କର୍ମା ଆଇଜ ହେଉଛେ ଶୀତଲ, କୁଠି ଶୀତଲକେ ଘୁମରି ଘୁମରି ବାଜେ ଡାଲ ଖାଇ ବଜା, ଗୀତ ଗାଇ ଗଏ ଅଣ୍ଟା ଲହସାଇ ନାଚିଲେ ଧାଙ୍ଗରି ପୂଜା, ଭସର ବାଗିଡ଼ି ଚିତି ଗୁଡ଼ୁ ବହୁଚୁରି, ଚିତି ଗୁଡ଼ୁ ବହୁଚୁରି ଖେଲ ମାଖି ଲୁକେ ରାତ ତାକାଟୁଏ ଦୁଃଖ ପକାଇ ପାସିରି, ଟୁକୁଲେ ଖେଳିଲେ ଛିଲ ଲାଗି ହୁଁ ବୁଢ଼ିଏ ଖେଳିଲେ ଛକା, ଭକ୍ତେ ଖେଳାଲେ ରାଧା କୃଷ୍ଣ ଜୁଆ କୃଷ୍ଣ ହାରିଲେ ବଙ୍କା, ଆଇଲା ଦଶରା ବୁଡ଼ିଲା ପସରା ଅଟପନ ଛୁଚା, କର୍ଣ୍ଣି କଲାସୁ ମଡ଼େଇ ଖାଇଲେ କେତେ କଞ୍ଚା କେତେ ପଚା, ଗୁଞ୍ଜି ମଡ଼ିଆ ହେଇଛେ ଓଡ଼ିଆ କୁଣା ପିଠା ନୁନ୍ ସୋନା, କମାନି କୁଠାଣି ଟୁଟକିଲା ଧାର ଥିର ପାଏନ କଟକଣା, ଦିନ ଦୁକାଲକେ ଆସିଯିବ ଆପୁନି ଉଷତ କରାସି ଜହ, ହସେଇ ଖେଲେଇ ଯାଏସି ପଲେଇ କରିଦେଇ ଗହ ଗହ, ନାଇଁ ପିଠାପଣା ନାଇଁ ମଦ ପାଇନ ନାଇଁ ନ ଶିକାର ଝୋଲ, ସବୁ ସୁଖାରୁଖା ହେଇଯିବ ଆପୁନି ପକେଇ ଦେଶୀ ଚହଲ, ହସି ହସାସନ୍ ଦୁନିଆକେ ଯେ ମହତ ଲୋକ ସେ ସବୁ, ଜୁହାର ଜୁହାର ଜୁଆପୁନି ତୁଇ ଭଲେ ଆସି ଭଲେ ଯିବୁ, ଆଜିର ଲୋକ ତ କାଲି ନାଇଁ ଥାଏ ବାସିଥିଲେ ଆସ ନାଇଁ, ଜି ଜାଗିଥିଲେ ଭେଟଘାଟ ହେମା, ଆଇବା ବଛରେ ଯାଇ ଆମେ ଆଇବା ବଛରେ ଯାଇ। ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନକେ ଘେରି ନେଇଥିବା ଏବେ ଆଜ୍ଞା ଯେନ୍ କବିତା ପାଠ କରିଥିଲେ, ତ ଆସୁନ୍ ବୁଝମା ଯେତେବେଳେ ଆଜ୍ଞାଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯାଇଥିଲା ସେତିକିବେଳେ ଆଜ୍ଞାଙ୍କୁ କେନ୍ତା ଲାଗିଥିଲା? ଆଜ୍ଞା, ପଦ୍ମଶ୍ରୀ ସମ୍ମାନ ହେଉଛି କେନ୍ଦ୍ର ସରକାରଙ୍କର ସମ୍ମାନ, ଆମର ଅପନ୍ତରା ଭାଷାଟି ଯେନ୍ ଭାଷାକି ସାମ୍ବିଧାନିକ ସ୍ୱୀକୃତି ନହେଇ ପାଇବାର ତାଏଲ, ସେ ଭାଷାର ସାହିତ୍ୟ ଆଜି ପଦ୍ମଶ୍ରୀ ପାଇବାରଟା ବଢ଼ିଟେ କଥା, ତେଣୁକରି ଆମର ଭାଷା ଗୋଟେ କିସ୍ମେ ସମ୍ମାନ ପାଇଗଲାନ ବେଲେ ଚଲେ, ଏବା ଦିନକେ ଦାବି ତ କରାହେଇଛେ ସରକାରଙ୍କ ଠାନେ ଯେ ଭାଷାକେ ମାନ୍ୟତା ଦିଆଯାଉ ଅଷ୍ଟମ ସୂଚୀରେ ବୋଲିକରି, ଏହାଦେ ମୁଇଁ କହିବାର ଲାଗି ଚାହୁଁଛେ ଆଇବା ଦିନର ଯୁବପିଢ଼ି ଲେଖକମାନଙ୍କୁ ଯେ ନୁକ ନୁକ ସାହିତ୍ୟ ସୃଷ୍ଟି କରିଚାଲୁଁ, ଆଦର୍ଶ ସାହିତ୍ୟ ସୃଷ୍ଟି କରିଚାଲୁଁ, କାଳଜୟୀ ସାହିତ୍ୟ ସୃଷ୍ଟି କରିଚାଲୁଁ, ଯେନ୍ତାକି ଆମର ଭାଷା ସାହିତ୍ୟ କଳା ସଂସ୍କୃତି ପରମ୍ପରା ଯେନ୍ତାକି ବିଶ୍ୱ ଦରବାରରେ ମୁଡ଼ ଟେକିକିରି ଠିଆ ହେବା, ଏତିକି ମୁଇଁ କହିବାର ଲାଗି ଚାହୁଁଛେ ଆଇବା ଦିନର ଯୁବପିଢ଼ି ଲେଖକମାନଙ୍କେ। ନିଶ୍ଚୟ କଳାକାରମାନେ ଆପଣ ଯେନ୍ ଆମର ସାମ୍ନାରେ ଇ ପାଖେ ସବୁ ଦର୍ଶକ ବନ୍ଧୁକେ ଯାହା କହିଲେ, ସମସ୍ତଙ୍କେ ପ୍ରେରଣା ଦେବା ଉତ୍ସାହ ଦେବା, ଶେଷକେ ଗୋଟେ କଥା ପଚାରିବି, ସମସ୍ତଙ୍କର ଗୋଟେ ଆଗ୍ରହ, ଆପଣ ଯେତିକି ବେଳେ ସେନେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଥିଲେ ସେତିକି ବେଳକେ ସାମ୍ନାରେ ଯେନ୍ ଆସିଥିଲେ ବଡ଼ ବଡ଼ଖା ଲୋକମାନେ, ସେନେ ଆପଣଙ୍କେ ଦେଖିକରି କେନ୍ତା ଗୋଟେ ଦେଖିକରି କାଣା ଭାବିଥିଲେ, ସେତିକିବେଳେ ଆପଣଙ୍କୁ କେନ୍ତା ଲାଗିଥିଲା? ଦେଖୁନ୍, ଆମେ ଯେତେବେଳେ 112 ଏଆଡ଼ି ଥିଲୁ ସାରା ଭାରତରୁ, ପଦ୍ମଶ୍ରୀ ପଦ୍ମଭୂଷଣ ପଦ୍ମବିଭୂଷଣ ତିନି ଲାଇନ୍ କରି ବସା ହେଇଥିଲା, ଭାରତରୁ 112 ଏଆଡ଼ି ଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ ଡକରା ହେଇ ଗୋଟେ ଗୋଟେ କରି ଡକରା ହେଇଥିଲା, ସମସ୍ତେ ଜଣେ ଜଣେ ଆସିକରି ଏମିତି ମେଡ଼ାଲ ନେଉଥିଲେ, ମାନପତ୍ର ମାନ୍ୟବର ରାଷ୍ଟ୍ର ମହାମହିମ ମାନ୍ୟବର ରାଷ୍ଟ୍ରପତି ମାନପତ୍ର ପ୍ରଦାନ କରୁଥିଲେ। ତ ମୋତେ ଯେତେବେଳେ ଡକରା ହେଲା ସେନ୍କେ ଗଲି, ଯେତେ ମାନ୍ୟବର ରାଷ୍ଟ୍ରପତିଙ୍କର ଆଗାଡ଼େ ହାତ ଯୋଡ଼ିକରି ଠିଆ ହେଲି, ସେତେବେଳେ ସମସ୍ତେ ଭକା ଛାଡ଼ିକିରି ଦେଖିଲେ, କାଁଥିର୍ ଲାଗି ବେଲେ ମୋର ବାଗିରେ କିଏ ନୁହେଁ, ସେ ମୋର ବାଗିରେ ଖୁଡ଼ଖୁଡ଼ିଆ କିଏ ନୁହେଁ, ସେ
ସମସ୍ତେ କୁଟ୍ ବୁଟ୍ ସୁଟ୍ରେ ଅଛନ୍, ମୋର ଭାଇ ଖୁଡ଼ଖୁଡ଼ିଆ କିଏ ନୁହେଁ, ସେ ସମସ୍ତେ ଦେଖିକରି ଚକିତ ହଉଛନ୍, ଆପଣ ଫଟୋ ଦେଖିକରି ଜାଣିପାରୁଥିବେ ଯେ କେନ୍ତା ଭକା ଛାଡ଼ିକିରି ସମସ୍ତେ ଦେଖୁଛନ୍। ତାପରେ ମାନ୍ୟବର ରାଷ୍ଟ୍ରପତି ମାନପତ୍ର ପ୍ରଦାନ କଲି, ମେଡ଼ାଲ ଦେଇ ସାରିଲି, ତାପରେ ମୋତେ ନେଇଗଲି ଗୋଟେ ଜାଗାନ ଜଳଖିଆ ଖାଇବାର ଲାଗି ଆମେ ଗଲୁ। ସେଠାନ୍କେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେନ୍କେ ଆଇଲି, ମୋତେ କହିଲେ ହଲଧର ବାବୁ, ହଲଧର ବାବୁ, ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛନ୍, ଆପଣ ଏଠାନେ ଭେଟିବେ ବୋଲିକିରି ପଳେଇଗଲେ। ଆଉ ମୁଇଁ ସେ ଚାହା ଦେଇଥିଲେ ଚାହା କପ୍କେ ଥୋଇଦେମି, ଆଉ ଠିଆ ହେଲି। ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ସେ କହିଲେ ଆପ୍ ଓଡ଼ିଶା କି ସ୍ୱାଭିମାନ ବଢ଼ା ଦିଆ ହେ ବୋଲିକିରି ମୋର ସାଙ୍ଗେ ହାତ ମିଳାଲେ, ଉଠିଲେ କରି ଧରିଲେ। ଏଇଟା ବଢ଼େଇଟେ କଥା ହେ, ଆମର ଅପନ୍ତରା ଭାଷାର ଲାଗି ବଢ଼େଇଟେ କଥା ହେ, ଯେ ଭାରତର ଏତ୍କି ଏୱାଡ଼ିମାନେ ଥିଲେ କାହାକେ ନେଇ ପଚାରି କରି ଆମର ଅପନ୍ତରା ଭାଷାକେ ଯେ କବିକେ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟଲେଇ କରି ଧରିଛନ୍, ସେ ଭାଷା ସେ ସାହିତ୍ୟ ମୋର ଲାଗି ପଦ୍ମଶ୍ରୀ ସମ୍ମାନ ରହିଛି, ଆଉ ହଲଧର ନାଗ ଲାଗି ରହିଛି ପଦ୍ମଶ୍ରୀ ସମ୍ମାନ। ପଶ୍ଚିମ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ସବୁଥିର ଲାଗି ପଦ୍ମଶ୍ରୀ ସମ୍ମାନ ହେ। ନିଶ୍ଚୟ ଧନ୍ୟବାଦ, ଆମେ ଭେଟିଥିଲୁ ଏବେ ଆଜ୍ଞାଙ୍କୁ। ଆମର ମାଟିର ଗୋଟେ ଗର୍ବ, ଆମର ମାଟିର ଗୋଟେ ସମ୍ମାନ, ଆମର ମାଟିର ଗୋଟେ ପୁରୁଖା କଳା ସାହିତ୍ୟ କବି ଲେଖକ ବୋଲେ ଆମେ କହିପାରମୁ। ତ ଦର୍ଶକ ବନ୍ଧୁ, ଆମେ ଏ ଭାଗ୍ୟ ଆପଣମାନଙ୍କୁ ଭେଟି ଦେଇଥିଲୁ ଆମର ଅଞ୍ଚଳର ପଦ୍ମଶ୍ରୀ ହଲଧର ନାଗ ଆଜ୍ଞାଙ୍କୁ, ଯେ କହିଥିଲେ ଆମକୁ ଆମର ମାଟିର କଳା ସଂସ୍କୃତି ପରମ୍ପରା ସେ ବିଷୟରେ କେନ୍ତା ଆଗ୍କେ ଆମେ ଏଇ କଳାକେ ବଞ୍ଚେଇ ରଖ୍ମା ସେ ବିଷୟରେ କହିଥିଲେ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ମାଟିର କଳା ଇ ଭାଗ୍ନୁ ବିଦାୟ ନେଉଛୁ। ନିଶ୍ଚେ ଆମର ସଙ୍ଗେ ହାତ ଯୋଡ଼ି କରିଥାଉଁ, ଆମର ସଙ୍ଗେ ହାତ ଯୋଡ଼ି କରିଥାଉଁ, ଆଗ୍କେ ଯିମା, ନିଶ୍ଚେ ଯିମା ମାଟିର କଳାକେ ବଞ୍ଚାମା। ଜୟ ମାଟିର କଳା।